ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ନବ କିଶୋର ଦାସ, ଯାହାଙ୍କର ଏକ ଆତତାୟୀ ଗୁଳି ମାଡ଼ରେ ଗତକାଲି ତାଙ୍କ ନିଧନ ଘଟିଛି, ତାଙ୍କର ଆତ୍ମାର ସଦ୍ଗତି ଏବଂ ପାଇଁ ଆମେ ଏକ ମିନିଟ୍ ନୀରବ ପ୍ରାର୍ଥନା କରିବା। କେତେ ତମ ଆଜି ଆମର ପୂଜ୍ୟ ମହାତ୍ମା ଗାନ୍ଧୀଙ୍କର ଆଜି ତିରୋଧାନ ଦିବସ। ଯେଉଁ ତିରୋଧାନ ଦିବସକୁ ଆମେ ଏକ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ପାଳନ କରି ଆସୁଛେ, ଏହି ପରିପ୍ରେକ୍ଷୀରେ ତାଙ୍କୁ ଆମେ ସ୍ମରଣ କରିବାକୁ ଯାଇ ଏତିକି ଉପଲବ୍ଧି ନେବା ଯେ ଯିଏକି ମହାତ୍ମାର ଆପଣଙ୍କର ଉପାଧି ପାଇଥିଲେ, ଆମର ଭାରତବର୍ଷ ତାଙ୍କୁ ନୁହେଁ, ସାରା ବିଶ୍ୱ ତାଙ୍କୁ ଉପାଧି ଦେଇଥିଲା ମହାତ୍ମାର, ସେଇ ମହାତ୍ମା ହିଁ ଆମ ଜାତୀୟ କଂଗ୍ରେସ ଦଳର ନେତୃତ୍ୱ ନେଇ ଏ ଦେଶକୁ ସ୍ୱାଧୀନ କରିବାରେ କରିପାରିଛନ୍ତି ଏବଂ ସଫଳ ହୋଇଛନ୍ତି। ତାଙ୍କର ଦାୟାଦ ହିସାବରେ ଆଜି ଯେଉଁ ଆମେ ଆମ ଦଳ ରହିଛି ଜାତୀୟ କଂଗ୍ରେସ ଦଳ, ଆମର ବଣି ବ୍ଲକ, ଆମେ ଗର୍ବ କରିବା ଯେ ସେଇ ଦଳର ଆମେ ଜଣେ ଜଣେ ସଭ୍ୟ ଏବଂ କର୍ମକର୍ତ୍ତା ହିସାବରେ ଆଜି ଆମେ ଉପସ୍ଥିତ ରହିଛୁ। ଏଣୁ ଆଜିର ପବିତ୍ର ଦିନରେ ତାଙ୍କୁ ସ୍ମରଣ ପୂର୍ବକ ଆମର ଅନୁଷ୍ଠାନକୁ, ଯେଉଁ ଆମର କଂଗ୍ରେସ ଦଳର ବ୍ଲକ ଅନୁଷ୍ଠାନ ଅଛି, ତା'ର ଉନ୍ନତି ଏବଂ ନୂତନ ଭାବରେ ଆଜିକାର ଦଶନ୍ଧିକୁ ଆଖି ଆଗରେ ନେଇ ଉପସ୍ଥାପିତ କରିବାର ପ୍ରଚେଷ୍ଟା ଆମେ ସମସ୍ତେ କରିବା ପାଇଁ ଶପଥ ନେବା। ପ୍ରିୟ ନେତା ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼ୋ ଆନ୍ଦୋଳନ, ଯାହାକି ଦୀର୍ଘ 6 ମାସ ହେଲା ଚାଲିଛି, ଅନ୍ତିମ ପର୍ଯ୍ୟାୟରେ 3970 କିଲୋମିଟର ଅତିକ୍ରମ କରିସାରି ଆଜି କାଶ୍ମୀରଠାରେ ଧ୍ୱଜାରୋହଣ ପୂର୍ବକ ସମାପନ କରିବାକୁ ଯାଉଛନ୍ତି। ଏହି ଉତ୍ସବ ପରିପ୍ରେକ୍ଷୀରେ ସାରା ଭାରତବର୍ଷରେ ବ୍ଲକ ଏବଂ ପଞ୍ଚାୟତ ସ୍ତରରେ ଜାତୀୟ ପତାକା ଉତ୍ତୋଳନ ସହ ସେହି କାର୍ଯ୍ୟକ୍ରମକୁ ଲୋକାଭିମୁଖୀ ଏବଂ ଲୋକଙ୍କ ଦୃଷ୍ଟିକୋଣକୁ ଆଣିବା ପାଇଁ ଆମେ ମଧ୍ୟ ଆଜି ଏକତ୍ରିତ ହୋଇଛୁ। ଯେଉଁ ପବିତ୍ର ଗାନ୍ଧୀ ତିରୋଧାନ ଦିବସରେ ଏହି କାର୍ଯ୍ୟକ୍ରମ ଅନ୍ତ ଘଟିଛି, ତାହାର ଫଳସ୍ୱରୂପ ଆଜି ସାରା ଭାରତବର୍ଷରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏପରିକି ବିଶ୍ୱବାସୀ ମଧ୍ୟ କଂଗ୍ରେସ ଦଳର ନେତୃତ୍ୱ ଯିଏ ଅଛନ୍ତି, ସେ ନେତୃତ୍ୱ ସବୁ 3970 କିଲୋମିଟରକୁ ଦୀର୍ଘ 6 ମାସ ଧରି ଅତିକ୍ରମ ପାଦରେ ଚାଲି ଚାଲି କରିକି ଲୋକଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଏହି କାର୍ଯ୍ୟକ୍ରମ ଆଜି ବିଶ୍ୱ ବିଦିତ ହୋଇପାରିଛି, ସବୁ ବିଶ୍ୱରେ ପ୍ରଶଂସାର ସୁଅ ଛୁଟିଛି। ଲକ୍ଷ ଲକ୍ଷ ଲୋକ ଏହାକୁ ସ୍ୱାଗତ କରିସାରିଛନ୍ତି। ଯେଉଁ ସର୍ଭେ ରିପୋର୍ଟ ଆଜି ଆସିଛି ଯେ ଆମର ଜାତୀୟ କଂଗ୍ରେସର ଏହି କାର୍ଯ୍ୟକ୍ରମ ପରେ ତାର କ'ଣ ଫଳ ହେବ, ତାହା ଏମିତି ଭାବରେ ପ୍ରଭାବିତ କରିଛି ଯେ ଆମର ଯେଉଁ ସରକାର ଅଛି ସେ ବି ଭୟଭୀତ ହେଇଛି। ଏଣୁ ଏହାକୁ ଆମେ ଆୟୁଧ କରିକି, ଭାରତ ଯୋଡ଼ୋର କାର୍ଯ୍ୟକ୍ରମକୁ ଆୟୁଧ କରି, କଂଗ୍ରେସ ଯାହା ସବୁ କରି ଆସିଥିଲା ଏବଂ କରୁ, ବର୍ତ୍ତମାନ ଶାସନରେ ନଥିବାରେ ଲୋକେ ତାକୁ ପାଇପାରୁନାହାନ୍ତି, ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାଇ ଆମେ ଆଗାମୀ ଦିନରେ ଆଗେଇବା। ଏଇଟା ଆଜି ଆମ ପାଇଁ ଗୋଟେ ବି ଶପଥ ହେବ।